କେଦାରନାଥ ଜେନା, ସଭାପତି, ଆଞ୍ଚଳିକ ବିକାଶ ପରିଷଦ। କ'ଣ କହିବେ? ବନ୍ଦେ ଉତ୍କଳ ଜନନୀ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜିର ଦିନ ହେଉଛି ଏକ ପବିତ୍ର ଏବଂ ମହାନ ଦିନ। 1936 ମସିହା ଆଜିର ଦିନରେ ଆମେ ଓଡ଼ିଆ ଭାଷା ଭିତ୍ତିକ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଲୁ। ଯେଉଁ ମହାମନୀଷୀମାନଙ୍କର ଅବିରତ ସଂଗ୍ରାମ, ପ୍ରଚେଷ୍ଟା, ଉଦ୍ୟମ ଫଳରେ ଆମେ ଏକ ଭାଷା ଭିତ୍ତିକ ରାଜ୍ୟ ପାଇଛୁ, ସେହି ସମସ୍ତ ସଂଗ୍ରାମୀ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନମାନଙ୍କ ନିକଟରେ ମୁଁ ନତମସ୍ତକ ପ୍ରଣାମ କରୁଛି। ଆଜି ଆମେ ସେଇମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ, ସେଇମାନଙ୍କୁ ମନେ ପକାଇବା ପାଇଁ ଏବଂ ଓଡ଼ିଆ ଭାଷାର ମହିମା ଗୁଣଗାନ କରିବା ପାଇଁ ଆଜି ଆମେ ଯାଇଥିଲୁ ଏଠି ଆମର ପଞ୍ଚବଟୀ ବଜାରରେ ଯେଉଁ ପାଲା ଗାୟକ ମହାସଂଘର ସମ୍ମିଳନୀ କକ୍ଷରେ। ଏବଂ ତାର ଉଦ୍ୟୋକ୍ତା ଆମର ଗଣେଶ ଚନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ସହଯୋଗୀ ବିଜୟ ବାରିକ, ଯିଏକି ଆମକୁ ଏହି ସମ୍ମିଳନୀ କରିବା ପାଇଁ ବହୁତ ଉଦ୍ୟମ ଓ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମେ ଏଠି ଏହି ସଭାରେ ସାମ୍ବାଦିକ ଭବାନୀ ବାବୁ ଗୋଟେ ଭଲ ପ୍ରସ୍ତାବ ଦେଲେ ଯେ ଆମେ ଏକ ଆଞ୍ଚଳିକ ଭାଷା, ଓଡ଼ିଆ ଭାଷା ଭିତ୍ତିକ ଗଠନ କରିବୁ ଏବଂ ଆମର ଯେଉଁ ପରିସର ଭିତରେ ଯେତେ ଅଛି ଏ ଓଡ଼ିଆ ଭାଷାକୁ ତ ପ୍ରାୟ ଆମେ ଦେଖିଛୁ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଉଠି ଠିଆ ହେଇଛୁ, ପାଖ ସବୁଯାକ ଦୋକାନ ବୋର୍ଡ଼ ହେଉଛି ଇଂରାଜୀ। ଅନ୍ତତଃ ପକ୍ଷେ ଆମେ ଯେତିକି ପାରିବୁ ଯୋଡ଼ିଆ ଆମେ କଥା କରିଛୁ ଯେ ବ୍ୟବସାୟ ପ୍ରତିଷ୍ଠାନ ଏବଂ ସରକାରୀ ପ୍ରତିଷ୍ଠାନ ତାର ସମସ୍ତ ନାମ ଫଳକ ଓଡ଼ିଆରେ ଲେଖା ହେବ ଯେମିତି, ତାର ଉଦ୍ୟମ କରିବୁ। ଏବଂ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଆମେ ଯେଉଁମାନେ ଓଡ଼ିଆ ଭାଇ ଭାଇମାନେ ଅଛନ୍ତୁ, ନିଜର ବିବାହ କାର୍ଯ୍ୟକ୍ରମ ହେଉ ବା ପିଲାର ଜନ୍ମୋତ୍ସବ ହେଉ, ଆମେ ସେଠି ନିମନ୍ତ୍ରଣ ପତ୍ରଟି ଇଂରାଜୀର ଭାଷାରେ ଲେଖୁ। ତାହା କେମିତି ଓଡ଼ିଆ ଭାଷାରେ ହେବ, ତାର ଉଦ୍ୟମ କରିବୁ। ଏବଂ ଆମେ ଗୋଟେ ଉଦ୍ୟମ କରିବୁ, ଯେଉଁମାନେ ମାନେ ଆମେମାନେ ଏଠି ଅଛୁ, ତା ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଯେଉଁମାନେ ଓଡ଼ିଆ ଭାଷା ବଦଳରେ ଇଂରାଜୀ ଭାଷାରେ ନିମନ୍ତ୍ରଣ ପତ୍ର ଲେଖୁଛନ୍ତି, ତାଙ୍କ ଉତ୍ସବକୁ ଆମେ ବର୍ଜନ କରିବୁ, ଯିବୁ ନାହିଁ ଏବଂ ନ ଯିବାର କାରଣ ମଧ୍ୟ ତାଙ୍କୁ ଜଣାଇବୁ। ତେଣୁ ଆମେ ଆଶା କରିବୁ, ଆଗାମୀ ଦିନରେ ଆମେ ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ନେବୁ, ଓଡ଼ିଆ ଭାଷାକୁ କେମିତି ସୁଦୃଢ଼ କରାଯିବ, ପ୍ରତ୍ୟେକ ଲୋକଙ୍କ ପାଖରେ ଏ ଭାଷା ପହଞ୍ଚିବ ଏବଂ ପ୍ରତ୍ୟେକ ଓଡ଼ିଆ ଏହାକୁ ଗ୍ରହଣ କରିବେ ଏବଂ ନିଜ ମାତୃଭାଷା ପାଇଁ, ନିଜର ମାତୃଭୂମି ପାଇଁ ଗର୍ବର ସହକାରେ ନିଜେ କହିବେ, ଆମେ ଜଣେ ମୋ ନାଁ ଗଣେଶ ଚନ୍ଦ୍ର ସାହୁ। ମୁଁ ଜଣେ ସିନିୟର ସିଟିଜେନ୍, ବାରଙ୍ଗ ବ୍ଲକ ସଭାପତି। ଆଜି ତ ସର୍ବପ୍ରଥମ କହି ବନ୍ଦେ ଉତ୍କଳ ଜନନୀ ଯେ ଆମର ଆଜି ଆମେ ଯଦି ଓଡ଼ିଆ ବୋଲି ଗର୍ବ କରୁଛେ, ଆଜି ଆମକୁ ଯେଉଁ ଆମ ଭାଷା ଭିତ୍ତିକ ଓଡ଼ିଆ ଆଜି ଗଠନ ହେଇଛି, ଆମେ